ଆଜି ନା ଏତେ ସିଜିନ ଗଲାଣି ସତରେ ମାଣ୍ଡୁ ମିଳୁନି। ଚାରି ଚଦର ମତେ ମାଣ୍ଡୁ ଦିଅ। ହେ ପ୍ରଭୁ ହେ ପ୍ରଭୁ ହେ ପ୍ରଭୁ ଗୋଟେ ମାଣ୍ଡୁ ମିଳୁନି। ଏ ପ୍ରଭୁ ପୂଜାରୀ ନା ଦେଖାଯାଉ ବୋଲି ଆସୁ ମୁରୁଗା ଏଇଠି ପକେଇଦେବା କିଛି କହିବ କମେଇ ହେଇଯିବ। ହଁ କୁହନ୍ତୁ କଣ ହେଲା? ଆୟୁଷ୍ମାନ ବାବୁ ଆୟୁଷ୍ମାନ କଣ ହେଇଛି? ଶୀତ ସିଜିନ ଗଲାଣି। ହଁ ଖରା ସିଜିନ ଗଲାଣି। ହଁ ମାଣ୍ଡୁ ମିଳୁନାହିଁ। ମାଣ୍ଡୁ ଛେଉଣ୍ଡ ଅଛନ୍ତି? ମାଣ୍ଡୁ ଛେଉଣ୍ଡ ଅଛନ୍ତି? ସୁସ୍ଥ ନୁହଁ ନା ମାଣ୍ଡୁ ଛେଉଣ୍ଡ ଛେଉଣ୍ଡ ମାଣ୍ଡୁ ନଥିବା ଲୋକକୁ ମାଣ୍ଡୁ ଛେଉଣ୍ଡ କୁହାଯାଏ। ସେମିତି ବିବାହିତ ଲୋକକୁ ସେମିତି କୁହାଯାଏ। ମୋର ଗୋଟେ ନିଶ୍ଚିତ ଗୋଟେ ମାଣ୍ଡୁ ଦରକାର ସିଜିନ। ଏଇ ଗୋଟେ କଥା ଆଜି ଅଚଳ। ଏଇ ଭଗବାନଙ୍କୁ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହବ। ଆପଣ ଗୋଟେ କାମ କରନ୍ତୁ। ହଁ କୁହନ୍ତୁ। ଯେତେ ପାଠ କରିବେ କରନ୍ତୁ। ହଁ ମୁଁ ଆପଣଙ୍କ ଦକ୍ଷିଣା ଦେବି। ହଁ ପାନ ଚାହା ନବା ଦୋକାନ ଯାହା କହିବେ ତାହା ଦେବି। ହଁ ବର୍ତ୍ତମାନ ତ ମହାମୁଦ୍ରାର ସ୍ପେଶାଲ ବରା ଆଉ ଟିକେ ଅଜସ୍ର ଥାଏ ସ୍ପେଶାଲ। ଆଜ୍ଞା କଳ୍ପନା ବଜାରରେ ଯେତେ ଦୋକାନ ଅଛି ଆଜ୍ଞା ସବୁ ଆପଣଙ୍କୁ ଦେବି। କଣ ଦେବେ? କଣ ଦେବେ? ମୁଁ ଆପଣଙ୍କ ନବା ଦୋକାନରୁ ଆପଣଙ୍କୁ ଚାହା ଦେବି। ଆଜ୍ଞା ଭଜା ଦେବି। ଆଜ୍ଞା ବାସି ବରା ଦେବି। ଆଜ୍ଞା ଯାହା ଅଛି ତାହା ଦେବି। ଆଉ ଲିପୁ ଭାଇ କ୍ଷୀର ଦିଅନ୍ତୁ ଭଲ ହବ। ନିଶ୍ଚିତ ନିଶ୍ଚିତ କିଏ ବାବୁ ଆପଣ ଟିକେ କ୍ଷୀର ଆଣିଦେବେ ତ ଲିପୁଙ୍କ ବାହାଘରୁ ମନା କରିବେ। ବୁଝୁଛ ଏ ବୁଢା ପୂଜା ତାହେଲେ ମୁଁ ଆପଣ ପୂଜା ପାଠ କରନ୍ତୁ। ମୋର ଗୋଟେ ମାଣ୍ଡୁ ନିହାତି। ଆଜ୍ଞା ଆଜ୍ଞା ହଁ ଇଏ ବସନ୍ତୁ ଆଗେ ଟିକେ ଆମର ମନସ୍କାମନା ପୂର୍ଣ୍ଣ ପାଇଁ କିଛି କୁହନ୍ତୁ। ହେ ପ୍ରଭୁ ମଣିଆ ବାବା ଯାହା କରୁଛ କର। ମୁଁ ଆପଣ ଘରେ ଆଣ୍ଠେଇ କାଟି ପୁରା ସବୁ କିଛି କରିଦେବି। ମାଣ୍ଡୁ ହଉ ତାହେଲେ ଆପଣଙ୍କର ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହବ। ଆପଣ ଯେତେବେଳେ ଘରକୁ ପହଞ୍ଚୁଥିବା ଦରବାରରେ ଆସୁଛନ୍ତି ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହବ। ତ ମୁଁ ଏଠି ଆପଣଙ୍କୁ ଯାହା ଦେବି ତାକୁ ସ୍ୱଇଚ୍ଛାରେ ଅର୍ପଣ କରିବେ ପ୍ଲସ୍ ଘରେ ଯାହା ଧରି କୁହନ୍ତୁ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହବ। ଏପଟେ ଶନି ଚଉଟ ଦେଖି ମୁଁ ଅଲଗା ଜଣକୁ ଧୋଇବା କରି ଆଜ୍ଞା ଏଇ ନେଲି ଆଉ ହଉ ମନ୍ତ୍ର ପଢ଼ଉଛି। ହଉ ମନସ୍କାମନା ପୂର୍ଣ୍ଣ କର। ଆର ବର୍ଷ ମାଣ୍ଡୁ ଚୌଧୁରୀ ବଞ୍ଚିତ ହୋଇ କୋଳ ଗୋଟେ ଛୁଆ ଯାଇ ଗାଁ ଯାଇ ହାତ ଫୁଡେ ପକେଇବାକୁ ଦିଅ ତାକୁ। ଏଇ ନିଅନ୍ତୁ ନିଅନ୍ତୁ ଏଇ ଅରୁଆ ଚାଉଳ ଦୁବ ନିଅନ୍ତୁ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହବ। ଆପଣଙ୍କୁ ଦକ୍ଷିଣା ଦେବି ନା ଫେରେଇ ଦେବି? ନାଇଁ ସେଟା କି ହବ? ବର୍ତ୍ତମାନ ଦେଖନ୍ତୁ ଯେପର୍ଯ୍ୟନ୍ତ ଭଗବାନ ନ ଶୁଣେଇଛନ୍ତି ସେପର୍ଯ୍ୟନ୍ତ ଖାଉଛନ୍ତି। ଯେପର୍ଯ୍ୟନ୍ତ ଛୁଆ ନ କାଢିଛି ତା ନା ଦିଆଯାଉଛି ସେପର୍ଯ୍ୟନ୍ତ ଆପଣ ଯଦି ମୁଁ ନବରପୁରରେ ବୁଲି ଆସିବି। ଏମିତି ଲୋକ କହିଲେ ଯେ ଟଙ୍କା ନହେଲେ ଚାଲିଯାଉଛି। ଟଙ୍କା ବିନା କାହାଣୀ ଠିକ ଅଛି ଶୁଣନ୍ତୁ ମୁଁ ଆପଣଙ୍କୁ ଯାଉଛି। ଯଦି ବାଟରେ ଯଦି ମାଣ୍ଡୁ କଟିଲା ମୁଁ ଦେଖିବି 50 ଟଙ୍କା ଦେବି 10 ଟଙ୍କା ସେଟା କେମିତି ହବ? ମତେ ଛୁଟି କରାଇଲେ ମୁଁ ସେଟାକୁ ଟ୍ରାନ୍ସଫର କରିକି ସବୁ ସିଷ୍ଟମଟା ବୁଝିବାକୁ କଣ ପାଇଁ? ଠିକ ଅଛି କଣ କରିବା? ଏତେ ପଇସା ନାହିଁ। କେତେ ଅଛି? 10 ଟଙ୍କା ଅଛି। ଆପଣ ୱେଟ୍ କଲେ 40 ଟଙ୍କା ଅଧିକା ନେବେ। ନା ନା ୱେଟ୍ ଫେଟ୍ ସିଷ୍ଟମ ଚାଲିବ ଖାଇକି ଯିବ। ବର୍ତ୍ତମାନ ଛୋଟ ନା କଥା ସବ ଏଥିପାଇଁ ୱେଟ୍ ଫେଟ୍ ସିଷ୍ଟମ ନାହିଁ। ବ୍ରିଜ ନାହିଁ ସେ ବ୍ରିଜ ଉପରେ ଠିଆ ସେଟା ଛକ ମୁଣ୍ଡ ଏ ଗାଡି ଯେତେବେଳେ ଯାଉଛନ୍ତି କଟେଇବେ ସରିଯିବ। ସେଠି ଯିବା ଦରକାର ନାହିଁ। ବର୍ତ୍ତମାନ କଳ୍ପନା ସମୟରେ ଯୋଉ ଭାଇର ଚାଷ କରୁଛି ତ ସେଠି ଟ୍ରାନ୍ସଫର କଣ ବର୍ତ୍ତମାନ ଆପଣ ଯୋଉ ପଟେ ଚାହିଁବେ ଯୋଉ ପଟେ ଗୋଟେ ସୁନ୍ଦର ବ୍ୟକ୍ତି ଆସିଯିବ ବର୍ତ୍ତମାନ ତା ପ୍ରବଳ ଭିଡ଼ ଜମା ମିଳିଲେ ୱେଟ୍ କରନ୍ତୁ। ମୁଁ ଖାଲି ନରଣପୁର ଆଡ଼େ ଆସେ ବରଗଡ଼ରୁ ମନୁ ଭାଇ ସେ ନିଶ୍ଚିତ ମତେ 50 ଟଙ୍କା ଦବ କହିଥିଲା। ମନୁ ଭାଇ ନାହିଁ ଖାଉ ଦେଇକି ହଉ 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 ଘରେ କୋଉ ମାଣ୍ଡୁ ଅଛି ଯେ କଟେ ମୋର ସେ ପ୍ରଭୁ ମତେ ମିଳିଲା ପ୍ରଭୁ
ଆଉ ସେ ଏଇଠି ବସି ମାଣ୍ଡୁ ନିଶ୍ଚିତ ଆସିବେ ବଢିଆ ना कोसी नहीं सब ये पता कोची बोले ये प्रभु मांडू आइडा कौन ये कॉल आई था हेलो कोठी अरे हे बोलो अरे मांडू जी आई तो आप मोर करछे हो हमर तो कोन दरकार को मन तो चक्र ना दे दे तंगडे कोठे मिलबो काई ना तमे दी पठी हो रासे कल्पना चित्र प्रकाश भाई जो नाही की पूजा जे करू रासे 50 टका नबो करिस आदि भाई जे काम रे आप तो खेल